ଦେଶର ଭୟଙ୍କର ଦୁର୍ଗ ଭାଙ୍ଗଡ଼, ଏଠାରେ ବୁଲନ୍ତି ଭୂତ ଆଉ ପ୍ରେତ। କେହି କେହି ଏଠାରେ ଦେଖିଛନ୍ତି ଆତ୍ମା। ରାତିରେ ବୁଲେ ଭୂତ, ଶୁଭିଥାଏ କାହାର କାନ୍ଦିବା ସ୍ୱର, ଆଉ ଘୂରି ବୁଲନ୍ତି ଅଶରୀରେ। ସୂର୍ଯ୍ୟାସ୍ତ ପରେ ସେଠାକୁ ଯିବାଆସିବା କରିବା ସମ୍ପୂର୍ଣ୍ଣ ଭାବରେ ବାରଣ। ଏକା କେହି ଭୁଲରେ ଗଲେ ଜୀବନ ନେଇ ଆଉ ଫେରିପାରେନି। ଏମିତିକି ସରକାରୀ ହୋର୍ଡିଂ ମଧ୍ୟ ଲାଗିଛି, ଆଉ ଏହା ହେଉଛି ଦେଶର ସବୁଠୁ ଭୟଙ୍କର ଦୁର୍ଗ ଭାଙ୍ଗଡ଼, ଯାହାର ନାଁ ଶୁଣିଲେ ସମସ୍ତେ ଭୟରେ ଥରି ଉଠନ୍ତି। ରାଜସ୍ଥାନ ଜୟପୁର 83 କିଲୋମିଟର ଗଲେ ପଡ଼ିଥାଏ ଏହି ଭାଙ୍ଗଡ଼ ଦୁର୍ଗଟି। ସବୁଜିମା ଭିତରେ ଶୋଭା ବଢ଼ାଏ ଏହି ଦୁର୍ଗ। ରାଜସ୍ଥାନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହା ବେଶ ଜଣାଶୁଣା। ଦେଖିବାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଦିନରେ ଲାଗେ ଖଜାଖଜ ଭିଡ଼, କିନ୍ତୁ ସୂର୍ଯ୍ୟାସ୍ତ ପରେ ବଦଳିଯାଏ ଏହି ଦୁର୍ଗର ଚିତ୍ର। ସୁନସାନ ହୋଇପଡ଼େ ପୁରା ଅଞ୍ଚଳ, ଖାଲି ଜଙ୍ଗଲୀ ପଶୁ ଆଉ ପକ୍ଷୀଙ୍କର ଚିତ୍କାର ସ୍ୱର ଶୁଣିବାକୁ ମିଳେ। ଲୋକେ କୁହନ୍ତି ଅନ୍ଧାର ବଢ଼ିଲେ ଭାଙ୍ଗଡ଼ ଦୁର୍ଗରେ ଘୁରି ବୁଲନ୍ତି ପ୍ରେତାତ୍ମା, ଶୁଭିଥାଏ ବିକଟାଳ ରଡ଼ି, ଦୂରରୁ ବି ଦେଖାଯାଏ ଛାଇ, ଆଉ ଶୁଭିଥାଏ ପାଦର ଶବ୍ଦ। ନିଆଁ ଜଳିବାର ଦୃଶ୍ୟ ମଧ୍ୟ ଖୁବ୍ ଦୂରରୁ ଦୃଶ୍ୟମାନ ହୋଇଥାଏ। ସରକାର ବି ସନ୍ଧ୍ୟା ପରେ ଏଠାକୁ ବାରଣ କରିଛନ୍ତି, ହେଲେ ଅନେକ ନିୟମ ମାନି ସେଠାକୁ ଯାଇଛନ୍ତି ସତ, ହେଲେ ଫେରିପାରିନାହାନ୍ତି। ତେବେ 1500 ମସିହାରେ ତିଆରି ହୋଇଥିଲା ଏହି ଦୁର୍ଗଟି। ଏହାକୁ ଗଢ଼ିଥିଲେ ରାଜା ଭାଗବନ୍ତ ଦାସ। ସେତେବେଳେ ଏଠାରେ କିଛି ଋଷି ତପସ୍ୟା କରୁଥିଲେ। ଦୁର୍ଗ ତିଆରି ପାଇଁ ରାଜା ସେମାନଙ୍କୁ ଏଠାରୁ ଚାଲିଯିବାକୁ କହିଥିଲେ, ହେଲେ ସେମାନେ ରାଜି ହୋଇନଥିଲେ। କେବଳ ସାମାନ୍ୟ ଦୂରକୁ ଚାଲି ଯାଇଥିଲେ, ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ, ସେମାନଙ୍କ ଉପରେ ଦୁର୍ଗର ଛାଇ ଯେପରି ନ ପଡ଼େ ସେ ନେଇ ରାଜାଙ୍କୁ ଦେଇଥିଲେ ଆଦେଶ, ଆଉ ରାଜା ସର୍ତ୍ତ ମଧ୍ୟ ମାନି ନେଇଥିଲେ। ସର୍ତ୍ତ ପୂରଣ କରିବାରେ ବିଫଳ ହୋଇଥିଲେ ରାଜା ଭଗବନ୍ତ। ତିଆରି ସରିବା ପରେ ଗୁରୁ ବାଲୁନାଥଙ୍କ ଉପରେ ପଡ଼ିଥିଲା ଦୁର୍ଗର ଛାଇ, ଫଳରେ ରାଗି ଯାଇଥିଲେ ବାଲୁନାଥ, ଆଉ ଦେଇଥିଲେ ଅଭିଶାପ। ଆଖପାଖରେ ଥିବା ଗାଁ ମଧ୍ୟ ଋଷିଙ୍କ ଅଭିଶାପରୁ ଧ୍ୱଂସ ହୋଇଥିଲା, ଆଉ ଦୁର୍ଗରେ ରାଜ କରିଥିଲେ ପ୍ରେତାତ୍ମା। ସେବେଠୁ ଏହା ଅଭିଶପ୍ତ, ଆଉ ଏବେ ପାଲଟିଛି ପ୍ରେତାତ୍ମାଙ୍କର ଚରାଭୂଇଁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।